ଜୁହାର ଜୟମା ସମଲି, ଆଶା କରୁଛି ଆପଣ ମାନେ ସମସ୍ତେ ବହୁତ ଭଲ ଥିବେ। ସକାଳ ଟାଇମ ହେଇଗଲାନ, ଆଜ କା ବୋଧେ ମଙ୍ଗଳବାର, ହଁ ମଙ୍ଗଳବାର ନୁହେଁ। ତ ଇହାଦେ ମୁଇଁ ଗାଡ଼ି ବୁଡ଼ିକିରି ଆସିଯାଇଛେ, ଟାଇମ ହେଇଗଲାନ, 8:20 ଅଛି, ଆଉ 7:30 ହେଇଛି କହୁନ। ତ ଇହାଦେ ମୁଇଁ ପୂଜାପାଠ ବି କରି ସାରି ଦେଇଛେ, କୃଷ୍ଣା ବି ଉଠିଲାନ, ବାକି ତାକେ ବ୍ରସ ଫ୍ରସ ନିହେ କରେ। ତ ଆଜି ମୁଇଁ ଗରମ ପାଣି ନିହେ ପିଏ। ତ ମୁଇଁ ଭାବିଲି ପହିଲା ଗରମ ପାଣି କରିଦେସି, ତାପରେ କୃଷ୍ଣାକେ ଯେନ୍ଟା ବି କରବାର କଥା ବ୍ରସ ଫ୍ରସ, ତାକେ ଖୁଆବାର ପିଆବାର, ଫେର୍ ମୋର ନାସ୍ତା ବନାବାର, ତ ବହୁତ କିଛି କାମ ବାକି ଅଛି ଇହାଦେ। ଇନ ମୁଇଁ ନୂଆ ଡ୍ରିଙ୍କ ପିଉଛେ ଦେଖୁନ, ୱେଟଲସ୍ ଲାଗି, ଆଉ ଇଟା ହଉଛି ଅଜୁଆନି ଜିରା ଆଉ ଡାଲଚିନି। ତ ଇଟାକେ ମୁଇଁ 2 ଘଣ୍ଟା ଆଗନୁ ବତରେଇ ଦେଇଥିଲି, ରାତ ନୁ ବତରାଲି ଆଉ ବି ଭଲ ହେବା, କି ମୁଇଁ ପାସରି ଦେସି ରାତିର ବେଲେ ବତରାବାର ଲାଗି। ତ ଇଟାକେ କିନି ମୁଇଁ ଇହାଦେ ଫୁଟାମି, 2 ଘଣ୍ଟା ଆଗରୁ ବତରେଇ ଦେଇଥିଲି ଗାଧି ଯିବାର ଆଗରୁ, ଆଉ ତାରପରେ ଟିକେ ଫୁଟେଇ କରି ତାରପରେ ଯାଇକିରି ମୁଇଁ ପିଇମି। ଇଟାକେ ଫୁଟେଇ କରି ଯଦି ପିଇ କରି ତାରପରେ ଗାଧି ଯାଇଥିତି ବେଲେ କାମ ନା କରେ, ତ ହେଥିଲାଗି ଇଟାକେ ମୁଇଁ ଆସିକରି ଫୁଟାସି। ତ ଇହାଦେ ଇଟାକି ମୁଇଁ ଆଉ ଟିକେ ପାନ ଦେଇନେମି, ଯେନ୍ତା ଅଣ୍ଟି କରି ମତେ ଯେତିକି ପାନ ଦରକାର ହେତିକି ହେବା, ତ ହେ ହିସାବରେ ମୁଇଁ ଇଟାକେ କରମି। ଆଉ ଏନ୍ତା ଆପଣମାନେ ବି ପିଇ ପାରବେ, ଜୁଆନି ପାନିଟା ବହୁତ ଭଲ ହେ, ମାନେ ହଜମ ହେସି ବି, ଆଉ କାଣ ବସନ୍ତି ଇଟାକେ ଇଂଲିଶ ଜାଣିନପାରେ, ମେଟାବଲିଜମକେ ବୁଷ୍ଟ କରାସି। ଆଉ ଯାହାର ମେଟାବଲିଜମ ସ୍ଲୋ ଥିସି ସେ ତାର ମୋଟାପା ବହୁତ ଜଲ୍ଦି ବଢ଼ସି, ଆଉ ଯାହାର ଫାଷ୍ଟ ଥିସି ସେ ଯେତିକି ଖାଇଲେ ବି ତାର ମୋଟାପା ନାଇଁ ବଢେ। ମୁଇଁ ହେଟା ୟୁଟ୍ୟୁବରୁ ଦେଖିଛେ, ହେଥିଲାଗି ଆପଣମାନଙ୍କୁ ବି ସେଟା ନଲେଜ ଦଉଛେ ଟିକେ, ମୁଇଁ ଯେନ୍ଟା ଜାଣିଛେ ଦେଖୁନ। ଇଟାକେ ଇନ ବଛୁ ବଛୁ କରିଦେମା, ଇଟାକେ ଜାଲୁ ଜାଲୁ କରିଦେମା, ଇହାଦେ ଇଟାକେ ଫୁଟବାର କି ଦମା, ଆଉ ତାରପରେ ଆମେ ଟାକି ଥିମା କେତେବେଳେ ଫୁଟବା ଆଉ କେତେବେଳେ ହେବାଟା। ଆଉ ତାର ସଙ୍ଗେ ଦେଖ ମୁଇଁ କିଛି ଇହାଦେ କିଛି ବି ନା କରବା, ନା ଇଣ୍ଟରମିଡିଏଣ୍ଟ ଫାଷ୍ଟିଂ କରୁଛେ, ନା ମାନେ ଆଉ ବି କିଛି 32 ବାର ବାଲା ବି ନା କରବା, କିଛି କିଛି ନା କରବା। ମୁଇଁ ଇହାଦେ କଣ୍ଟ୍ରୋଲ ମାନେ ବାଲାନ୍ସ ଡାଏଟ୍ ନଉଛେ, ଯେନ୍ତାକି ମୋର ପେଟ ଉନା ରଖିକିରି ମୁଇଁ ଖାନା ଖାଉଛେ, ଆଉ କି ନାଇଁ ବେଶୀ ତେଲିଆ ପେଲିଆ ବି ନା ଖାଇବାର, ବାକି ସିଙ୍ଗଡ଼ା ବରାଟା ମୁଇଁ ଖାଇସି କେବେ କେନ୍ତା, ଆଉ କି ନାଇଁ କାଁ କହସନ୍ ଯେ ପାନ୍ ରେଗୁଲାର 4 ଲିଟର 5 ଲିଟର ପାନ୍ ମୁଇଁ ପିଉଛେ, 4 ନା ହେଲେ ବି କିନି 3.5 ଲିଟର ପାନ୍ ମୋର ହେଇଯାଏସି, ତ ପିଉଛେ ହେଟା। ଆଉ 2 ଥର ଗ୍ରୀନ୍ ଟି ପିଉଛେ, 2 ଥର ଗ୍ରୀନ୍ ଟି, ଆଉ ତାରପରେ ସକାଳୁ ଯେନ୍ ଇହାଦେ ଯେନ୍ ପାନ୍ ବନାବି ଡାଲଚିନି ପାନ୍, ସବୁଦିନ ଗୋଟେ ପ୍ରକାରଟା ନା ପିଏ ମୁଇଁ, କେନ୍ ଦିନେ ଲେମ୍ବୁ ଆଉ ମହୁ ପାନ୍, କେନ୍ ଦିନ ଇଟା ଅଦା ପାନ୍, କେନ୍ ଦିନ ଡାଲଚିନି ପାନ୍, କେନ୍ ଦିନ ଜିରା ପାନ୍, ହେନ୍ତା ମାନେ ସବୁଦିନ, ଆଉ କେନ୍ ଦିନ ସବୁ ମିକ୍ସ କରିକିରି ବି ପାନ୍ ବନେଇକିରି ପିସି। ଆଉ 2 ଥର ମୁଇଁ ଗ୍ରୀନ୍ ଟି ପିସି ରାତି ଘେ, ଆଉ ଦ୍ୱିପହରେ ଖାଇସାରିକିରି ଅଧା ଘଣ୍ଟା ଘଣ୍ଟି ଯିସି। ଆଉ ଗ୍ରୀନ୍ ଟି ମତେ ଜଣେ ପଚାରୁଥିଲେ, ଦିଦି ଗ୍ରୀନ୍ ଟି ପ୍ରେଗନେନ୍ସି ଟାଇମ୍ରେ ପିଇଲେ କେନ୍ତା ହେବା କାଣା ହେବା ବୋଲି, ତ ଦେଖ ହେଥିର ନଲେଜ ତ ମୋର ପାଖେ ନାଇଁ ନ, ସତ କହିବାରକେ ଗଲେ ମୁଇଁ ନାଇଁ ଜାନି କି ଗ୍ରୀନ୍ ଟି ମାନେ ପ୍ରେଗନେନ୍ସି ଟାଇମ୍ରେ ପିଇବାର ଆଏ କି ନୁହେଁଟା, ବାକି ଆପଣମାନେ କିନି ଟିକେ ସର୍ଚ୍ଚ ମାରିଦେବେ ୟୁଟ୍ୟୁବରେ, ଆଉ ଯେନ୍ ଡକ୍ଟର ମାନେ ଥିସନ୍ ସେମାନେ କହିବି କହେସନ୍ ବି, ସେଥିରେ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାନକେ ଡକ୍ଟର ମାନେ ବି ସବୁ କିଛି ବତଉଥିସନ୍, ତ ସେ ଭିଡ଼ିଓକେ ଦେଖିବେ, ତ ସେଠୁ ଆପଣମାନେ ଜାଣିପାରିବେ କି ପ୍ରେଗନେନ୍ସି ଟାଇମ୍ରେ ଇଟା ଗ୍ରୀନ୍ ଟି ପିଇବାଟା ଭଲ ହେ କି ନୁହେଁ ଯେ। ଯେନ୍ଟା ମୁଇଁ ନାଇଁ ଜାନି ହେଟା ମୁଇଁ କାଁ ଯେ ବତେଇ ଯିମି ଆପଣମାନଙ୍କୁ, ଭାଲ କେନ୍ କଥା ହେଇଯିବା କି ନି, ତ ହେଟା ଫୁଟୁ। ଆଉ ଆଜକା କି ନି ମତେ କ୍ଷୀରି ବନାବାର ଅଛି, କ୍ଷୀରି ବୋଲେ ମୋର ଶାଶୁ ମା କି ନି ଦେଖଉଛେନ, ଏଇଟା କି ନି ଶାଶୁ ମା ନିଜେ ମାନେ ଆମର ଘରର ଚାଉଲ ମାନେ ଆମର କ୍ଷେତୁ ଯେନ୍ ଚାଉଲ ଆସି ମାନେ ସରି ଧାନ ଯେନ୍ ଆସି କି ନି ସେ ଧାନରେ ଏଇଟା କୁଟିଛନ୍, ମାନେ ସେ ମାନଦସ୍ତା ନେଇକେ ସେଠି କୁଟିକିରି ଏଇଟା ଚାଉଲ ବହରେଇଛନ୍, ନୂଆ ଚାଉଲ ଯେନ୍ଥିରେ କି କ୍ଷୀରି ବନାବୁ କହୁଥିଲେ, ପିଠା କରିବୁ କହୁଥିଲେ, ଯେ ମୁଁ କହିଲି କ୍ଷୀରି ବନେଇଦେମି ଆଉ ତମେ ଖାଇବ, ଏଇଟାକି ଗୁଡ଼ ଟିକେ ନେଇଦେମି, ନା ତ ଗୁଡ଼ ନାହେଲେ ଚିନି ଟିକେ ଦେଇକରି କ୍ଷୀରି ବନେଇଦେମି। ନୂଆ ଚାଉଲର କ୍ଷୀରି ବହୁତ ହି ବଢ଼ିଆ ବନ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି, ଆଉ ଘରର ଉଷ୍ଣା ଘରର ଅଲୁଆ ଚାଉଲ ପିଠା ବନାବ ବୋଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ଜୟମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ କି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ବେଲେ ଆଜ ଟାଇମ୍ ହେଉଛି ଅଛନ୍ 8:30 ବଜେ, ଆଉ ଦେଖୁନ୍ ଏଇଟା ତୋର ଯା, ଏଇଟା ଗ୍ରୀନ୍ ଟି ୱେଟ୍ ଲସ୍ ଲାଗି, ଡାଲଚିନି ଜୁଆନି ଆଉ ଜିରା ପାଇଁ। ଓହୋ, ଡାଲଚିନି ଜୁଆନି ଆଉ ଜିରା ପାଇଁ ନା, ପହିଲା ତ ଗ୍ରୀନ୍ ଟି ପିଉଥିଲ କାଇଁ? ଏଇ ୱେଟ୍ ଲସ୍ କରୁଛି କେ? ଏଇଠି ୱେଟ୍ ଲସ୍ କରୁଛି,
ଓ ଏଇଟା ବି ୱେଟ୍ ଲସ୍ କରିଛି ପରେ ବେଲେ ଦେଖନ୍ତୁ ଏଇଟା କେତେ ୱେଟ୍ ଲସ୍ ହେଲା ଯେ ସକାଳୁ ସବୁଦିନ ତ ପିଇସନ୍ ବେଲେ ଆପଣମାନେ ୱେଟ୍ ଲସ୍ର କିଛି ଯଦି ଫର୍ମୁଲା ଜାଣିଛନ୍ ବେଲେ ଆପଣମାନେ ବି କମେଣ୍ଟରେ ବତାବେ କାହିଁକି ତୁମଯା ସବୁ ପ୍ରକାର ଉପରେ ଦେଖୁଛେ ୱେଟ୍ ଲସ୍ କରିବାର ଲାଗି ଆଉ ୱେଟ୍ ଲସ୍ କରିଛେ ବି ବହୁତ କରି ମାନେ ଖାନା ଡାଏଟିଂ କରିକିରି ବାକି ଫିର୍ ବି ଆପଣମାନଙ୍କର କିଛି ଏନ୍ତା ଯଦି ଫର୍ମୁଲା ଅଛେ ବେଲେ ବତାବେ ଆମର ନିନିକେ ଟିକେ ଆଉ ନାଇଁ ଫର୍ମୁଲା ଯେନ୍ ଅଛେ ୱେଟ୍ ଲସ୍ ଲାଗି ସେଟା ବି ମୋଟାବାର ଲାଗି ବି ଫର୍ମୁଲା ଅଛେ ବେଲେ ମୋତେ ଟିକେ ବତାବେ କେନ୍ତା ମୋଟାସନ୍ଟା ବେଲେ ମୁଇଁ ଆପଣମାନଙ୍କର କମେଣ୍ଟର ଇନ୍ତଜାରରେ ଥିମି ବେଲେ ଆଉ ଇଟା ଥିଲା ଆମର ନାସ୍ତା ଆଉ ଆଜିର ଫନି କଥାବାର୍ତ୍ତା ଆପଣମାନଙ୍କୁ କେନ୍ତା ଲାଗ୍ଲା ବତାବେ ମୁଇଁ ଟିକେ ସ୍ପିଡ଼ କରିଦେଇଛେ ଭଏସ୍ମାନଙ୍କୁ ତ ହେଥିଲାଗି ଟିକେ ଅଜବ ଶୁଭୁଛେ ତ ଇଟା ଥିଲା ଦ୍ୱିପହର ଟାଇମ୍ ଠିକ୍ ଖାନା ଖାଇ ସାରିଲୁ କି ଇଟା ଆମର ଘରକେ ଆସିଲି କୁନୁଆ ମୋର ଡେଡ଼ସାସ୍ ଘରର ଗାଁନୁ ବାଉଲିଗୁଡ଼ାନୁ ନା ଭାବିଥିଲି କି ହେ ଗାଁନୁ ଆଉ କେହି ବି ଆମର ଘରକେ ଆସିବେ କେବେ ବୋଲି ବାକି ମାନେ ଆମର ଭିଡ଼ିଓ ଦେଖସନ୍ ଆଉ ବହୁତଟି ଭଲ ପାଏସନ୍ ବୋଲିକରି ଚନ୍ଦ୍ରହାସିନୀ ହେଇଥିଲି ଆଉ ସେନୁ ହେଇକିରି ଆମର ଘରକେ ଆଇଲି ତାହାକୁ ଦେଖିକିରି ମୋର ଶାଶୁ ମାକେ ମୋର ଝିଅ ହେଲା ବାଗି ଲାଗ୍ଲା ଆଉ ସେ ବହୁତଟି କାନ୍ଦି ବି ପକାଲି ତାହାକୁ ଦେଖିକରି ଆଉ ଲାଗ୍ସି ନେଇକା ନିଜର ଝିଅକେ ସେ ଜାଗାନେ ଦେଇଥିଲି ଆଉ ସେଇ ଗାଁର ଲୋକ ହେଇଥିଲେ ଆଉ ତାପରେ କହୁଥାନ ଏଖେନ୍ ମୋର ଝିଟା ଜିଇଁଥିଲେ କେତେ ଖୁସି ତା ଆମର ଗାଁର ଲୋକମାନେ ମୋର ମା ଘରକେ ଯାଇଛନ୍ ବୋଲିକରି ଭାବତା କହିକିରି ହେଟା ମୋର ଶାସ୍ କାନ୍ଦି ପକାଉଥିଲେ ତ ଭଲ ଲାଗ୍ଲା ସମସ୍ତେ ଆସିଲେ ସବକ ସାଙ୍ଗେ ଭେଟଘାଟ ହେଲୁ ସେମାନେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ ତ ସେଟା ମାନେ ବି ଆମେ ଦେଖିଲୁ ତ ଇହାଦେ ଟାଇମ୍ ହେଇଗଲାନ ଏଇଟା 9:30 ଆଉ ଆଜି ଦିନ ଭରିଆ ନେଇକେ କୁନୁଆ କମ୍ ଆସିଲେ ବାରିଗୁଡ଼ାରୁ ଆସିଥିଲେ ମୋର କେତେଟା ସବସ୍କ୍ରାଇବର ଆଉ ଆମର ଯେନ୍ ମୋର ଡେଡ଼ସାସ୍କେ ଦେଇଥିଲୁ କି ନାଇଁ ତାଙ୍କର ଲାଗଲେଶ୍ୱର ମାନଗୁନକେ କିଆନ୍ ତ ସେମାନେ କିନି ଆମର ଭିଡ଼ିଓ ଦେଖସନ୍ ଆଉ ଆସିଥିଲେ ତାଙ୍କର ସାଙ୍ଗେ ଭେଟଘାଟ ହେଲି ବହୁତ ଭଲ ଲାଗ୍ଲା ଆଉ ଟିକେ ବାକି ରହିଲେ ଆଉ ପଲେଇଗଲେ ଆଉ ତାର ପରେ ଆମେ କିଛି ବି ଭିଡ଼ିଓ ନା କରି ଆଉ ସନ୍ଧ୍ୟାବେଳେ ମୁଁ ଭାବୁଥିଲି କିଛି ଗୋଟେ ରେସିପି କି କ'ଣ ଏଠି ଗୋଟେ ଏନ୍ତା ସେୟାର କରିମି ବୋଲି ବାକି କ'ଣ ହେଲା ନା ଆମର କ୍ରିଷ୍ଣା ବହୁତ ଜୋରସେ କିନି ପଲଙ୍କରୁ ଆଜିକା ପଡ଼ିଛି ମାନେ ସିଆଡ଼କି ପଡ଼ିଛି ତ ବହୁତଟି କାନ୍ଦଲା ବହୁତଟି ପୁରା କାଣ କହିମି ଆଉ ଖାନାପିନା କିଛି ନାଇଁ କରି ଦେଖୁନ ଆଉ ଶୁଇ ପଡ଼ିଲା ତ ତାର ବାପା ମୁଁ ଏଇଟା କଥା ହଉଥିଲୁ କି ଆଜି ବହୁତଟି କାନ୍ଦିଛି କହିକିରି ମାନେ କଥା କହି ନା ପାରୁଥିଲି ହେତ୍କି କାନ୍ଦଲା ପଡ଼ିକରି ତ ଆଉ କିଛି ବି ଇଚ୍ଛା ନା ହେଲା କରବାର କି ତ ଏଇଟା ଖାନାପିନା ସବୁ ସରିଗଲା ଆଉ ତାପରେ କା କହିସନ୍ ଯେ ମୁଇଁ ପୁରା ରନ୍ଧାଘର ସଫା କରିଦେଇଛେ ସ୍ଲାପ୍ ଫ୍ଲାପ୍ ଗ୍ୟାସ୍ ସବୁ ପୁଛି ପୁଛା କରି ଆଉ ଭାବିଲି କି ଇ ଭିଡ଼ିଓକେ ଏଣ୍ଡ କରସି ବୋଲି ଭାବିକିନି କ୍ରିଷ୍ଣା ଉଠି ଯାଇଥିଲା ତ ମୁଇଁ ତାହାକି ଫେରସେ ଶୋଇଛେ ଆଉ କାଁ କହିସନ୍ ଯେ ଆଜ କା କିନି ସନ୍ଧ୍ୟାବେଳଟା ମାନେ କ୍ରିଷ୍ଣା ପଡ଼ିପା ସାରିଲା ତାପରେ ଟିକେ ଗଲା ଆଉ ବହୁତ ସାରା ପ୍ରଡ଼କ୍ଟ ମାନେ ଆମାଜନ୍ର ବହୁତ ସାରା ଜିନିଷ ମଗାବାର ଥିଲା ଆଜିକା ତ ବିହାଘର ଯିବାର ଅଛି ଆର ମାସେ ତ ଇ ମାସେ ମଗାବି ବୋଲି ଯାଇକିରି ନା ତ ଗଲା ମାସେ ତ ଆମକୁ 9 ଯିବାର ଅଛି ଏନୁ ତ 9 ତ କି ସାମାନ ନା ଆସିଥାଏ ଆଉ ଲେଟ୍ରେ ଆସେ ଟିକେ ଆଉ ହେଥିଲାଗି ବୋଲିକିରି ଇ ମାସେ ଏକା ମୁଇଁ ମଗେଇ ଦେଇଛେଁ ମହାରାଜ ଲାଗି ମଗେଇ ଦେଇଛେଁ କ୍ରିଷ୍ଣା ଲାଗି ମୋର ଲାଗି ତ ମୋର ଲାଗି ବି ଶାଢ଼ୀ ମାନେ ମଗେଇଛେଁ ମା ଲାଗି ବି ଆଉ କାଁ କହିସନ୍ ଯେ ଯେନ୍ ମୋର ଭାଇ ନେଇକା ମୋର ମାସିର ପୁଅ ତ ସେଇକିନି ମୋତେ ଆଜିକା ଫୋନ୍ କରିଥିଲା ଆଉ କହିଲା ଯେ ଦିଦି ମୋତେ କିଛି ନା ଦେବୁ ପଇସା ପତ୍ର କିଛି କିଛି ନା ଦେବୁ ପଛେ ଆଉ ଦୁଲହନ ଶାଢ଼ୀ ଆଉ ଚୁଡ଼ି ଆଉ ଦୁଲହନ ଶାଢ଼ୀ ଆଉ ଚୁଡ଼ି ଖାଲି ଦେବୁ କହିଲା ବାକି ମୁଇଁ ତାର ଲାଗିକିନି ମାନେ ମାଲି ମୁଲା କାଁକାଟା ଜୁଏଲେରୀ ମାନେ ଯେନ୍ତାକି ଦୁଲହନ ଶାଢ଼ୀ ସାଙ୍ଗେ ମ୍ୟାଚିଂ ହେବା ହେନ୍ତା ଜୁଏଲେରୀ ବି କରିଦେଇଛେଁ ଆଉ ପ୍ଲସ୍ ତାର ଚୁଡ଼ି ଖାଲି ନା କରି ଚୁଡ଼ିଟା ମୋତେ ଏଠି ବହୁତ ରେଟ୍ ଲାଗ୍ଲା 2,000-3,000 ଚୁଡ଼ି ତ ମୁଇଁ ଭାବିଲି ଚୁଡ଼ିଟା କିନି ଏନ୍ତା ଲୋକାଲ ମାର୍କେଟରୁ ଘିନି ପକାବିନ ଏତି କମ୍ ପଡ଼୍ବା ଆଉ କାଁ କହିସନ୍ ଯେ ରେଡ଼ିମେଡ଼୍ ବ୍ଲାଉଜ୍ ବି କରିଦେଇଛେଁ ତ ଆପଣମାନଙ୍କୁ ଦେଖାମି ଯେତେବେଳେ ଆସ୍ବା ଇନ୍କେ ତ ନା ଆସେ ମୋର ମା ଘରକେ ମଗେଇ ଦେଇଛେଁ କାଁଜି ବୋଲି ଇନୁ ଫେର୍ କେତେ ବୋହିକିରି ନେମି ମୁଇଁ ତ ହେଥିଲାଗି ମା ଘରକେ ମଗେଇ ଦେଇଛେ ମା ଘରନୁ ଫେର୍ ନେଇକିରି ଆମେ ଯିମୁ ନା ବୋଲି ତ ହେଇଟା ଆଉ ସେ କିଛି ନା କିଛି ନା ଦେବୁ ମୋତେ ହେଟା ଦେବୁ ଖାଲି କହିଲା ତ ହେଥିଲାଗି ଆଉ କେତେ ଟଙ୍କା ପଡ଼ିଲା ଶାଢ଼ୀ ଇଟା ମାନେ ସବୁ ବି ଆପଣମାନଙ୍କୁ ମୁଇଁ ବତାମି ଯେବେ ସେ ଘରକେ ଯିମି ଆମର ଘରକେ ତ ହେନ୍ତା କଥା ହେ ଗୋଟେ ଟାଇମ୍ ଦେଖ ଗୋଟେ ଟାଇମ୍ ଏନ୍ତା ଥିଲା ଗୋଟେ ଷ୍ଟୋରୀଟେ ଆଜିକି ଆମେ ଆପଣମାନଙ୍କୁ ବତାମି ଆଉ ମୋର ମାଆକେ ନି କାଣ କହିମି ଆଉ ବୁଝିବାର ଲୋକ ବୁଝିଯିବେ ବାକି ନା ବୁଝିଲା ଲୋକ ଆଉ କାଣା କହିମା କହୁନ୍ ତ ମୋର ମାଆକେ କିନି ଗୋଟେ ଜଣଙ୍କର ଶାଢ଼ୀଟି ବହୁତ ଭଲ ଲାଗିଥିଲା ହେଲା ଯେତେବେଳେ ଆମର ପରିସ୍ଥିତି ବହୁତ ଖରାପ ଥିଲା ଆଉ ଜଣେ ଗୋଟେ ଶାଢ଼ୀଟା ମାନେ ମୋର ମାଆକେ ମାନେ କାଣା କହିବି ଗା ବୁଝି ନା ପାରେ ଘାଗେ କାଣା କହିବି କହିକିରି ତ ଜଣକେ କିନି ମାନେ ଯାହାର
ଶାଢ଼ୀଟା ମୋର ମାଆକେ ମନକେ ଆଇଲା ତାହାକେ ସେ ଶାଢ଼ୀଟା ମନକେ ନା ଆଉଥି ତ ସେ କହୁଥିଲା କି କିଏ କିଏ ପିନ୍ଧିଲେ ମୁଇଁ ଦେଇଦେବି ବୋଲିକରି ତ ମୋର ମାଆ କହିଲା ଯେ କିନି କାହିଁ କାହାକେ ଦେବ ମତେ ଦେଇଦେବ ମୁଇଁ ପିନ୍ଧିବି ମତେ ଭଲ ଲାଗୁଛି କହିକିରି ମୋର ତ ଏମିତି ବି ଶାଢ଼ୀ ପଟା ନାଇଁନ ଆଉ ଭଲ ଲାଗୁଛି ବି କହିକିରି ମୋର ମା କାଣା କି ଦେଖ ମାନେ ସେ କିନି ଇଟା ନା ମାଗେ କି କାଣା ଫ୍ରି ଫ୍ରାଙ୍କ ଯେନ୍ଥିସନ୍ କିରି ମାନେ ଯେନ୍ଟା ବି ମନ ଲାଗିଲେ ହଁ ନା ପିନ୍ଧ ବୋଲେ ମତେ ଦେଇଦେବ ଜଣେ ଜଣେ ଦେଖବ ନା ଥିଲେ ବି ମାଗବାର କି ଟିକେ ମାନେ ଘୁଚିଘାଟ କରସନ୍ ବାକି ହେନ୍ତା ନାଇଁ ଆମର ପୁରା ପରିବାର ମୁଇଁ ବି ମୋର ମା ବି ଆଉ ଆମର ଘରର ପୁରା ପରିବାରଟା ଯାକର ହେଲା ମାନେ ନା ଥିବା ଯଦି କିଏ ଗୋଟେ ଦଉଛେ ବେଲେ ହଁ ଦିଅ ପିନ୍ଧିନେମି ଆଉ ଯଦି କାହାରିଟା ଭଲ ବି ଲାଗିଛି କିନି ବେଲେ ଇଟା ମତେ ଦେବ ମାନେ ହେନ୍ତା ଟାଇପ୍ର ମୁଇଁ ବି ହେନ୍ତା କରସି ତ କିନି ମୋର ମା ହେନ୍ତା କଲା ବେଲେ କିନି ସେ ହଁ କହିଲା ସେ ହେ ଟାଇମ୍ରେ ତ ହଁ କହିଲା ଯେତେବେଳେ ମୋର ମା ସେ ଜିନିଷ୍କେ ଆଣିଲା ସେ ଶାଢ଼ୀକେ କାଚି ଧୋଇକରି ପୁପରି ଶୁଖେଇଛି ହେଲା ଯେତେବେଳେ ଶୁଖେଇ ଶୁଖା ଦେଲା ଯେତେବେଳେ ଉଠାବାର ଟାଇମ୍ ହେଲା ମାନେ ଶୁଖିଗଲା କପଡ଼ା ଯେତେବେଳେ ଉଠାବାର ଟାଇମ୍ ହେଲା ନା ଦେଖିଲା ଯେ ସେନ କପଡ଼ା ହିଁ ନାଇଁ ମା ଯେତେବେଳେ ସେ ଶାଢ଼ୀଟା ଆନିଗଲା ମାନେ କପଡ଼ା ଲତା ଆନିଗଲା ଯେତେବେଳେ ଶୁଖାଲାଟା ତ ହେତ୍କି ବେଲେ କିନି ସେ ଶାଢ଼ୀଟା ସେନ ନାଇଁ ହେଲା ଆଉ ଏନ୍ତା ଜାଗା ଥିଲା ଯେନ କି ବାହାରିଆ ଲୋକ କେହି ନାଇଁ ନିଅନ୍ ଖାଲି ଘରର ଲୋକ ହିଁ ନେଇପାରିବେ ତ ହେନ୍ତା ଥିଲା ତ ଦେଖ ହେନ୍ତା ପରିସ୍ଥିତି ବି ଥିଲା ସେ କହି ନେଇ କିଛି ନାଇଁ କି ମୁଇଁ ନଉଛେ କି ତତେ ନାଇଁ ଦିଏ କି କାଣା ବୋଲି କିଛି ନା କହି ତାହାକେ ବାକି ସେ ଶାଢ଼ୀକି ସେ କିନି ଶୁଖେଇଥିଲା ଆଉ ସେ ବିନ୍ କହେ ନେଇଗଲା ତାର ଶାଢ଼ୀକି ସେ ଫିର୍ ହଁ ବେଲେ ମୋର ମା ଜାଣି ପକାଲା କି ହଁ ଇତାର ଦେବାର ମନ ନାଇଁ ଥି ଆଉ ପ୍ରିୟା ମାନେ ସେ ମତେ ନେଇଯ କହିଲା ବାକି ଯେତେବେଳେ ମୁଇଁ ଆନି ଆଇଲି ତାର ମନ ନାଇଁ ଥି କାଚିକିରି ଶୁଖାଲା ଶାଢ଼ୀ ସେ ନେଇଗଲା ମାନେ ଯେତେ ବି ଯେନ୍ତା ଲୋକ ହେଇଥିବି ମାନେ ଗୋଟେ ଛୋଟରୁ ଛୋଟ ଲୋକ ଗୋଟେ ବି କିନି ଜଣେକେ ଯଦି ତୁମେ ଦେଇଛ ଜିନିଷଟି ଆଉ ହଁ ନେଇଯ ଯଦି ଅଲଗା ଜଣେକେ ଦେଇପାରୁଛ ଆଉ ଯଦି ଜଣେ ସେ ନିଜର ମୁହେଁ ମାଗୁଛେ କି ହଁ ଦିଅ ମତେ ମୁଇଁ ପିନ୍ଧିମି ବୋଲିକିରି ଆଉ ଯଦି ସେ କାଚିକିରି ବି ଶୁଖାଲାନ ସେ ଜିନିଷଟା ଆଉ ଜଣେ ଯଦି ମାନେ ନେଇଯିବାଟା ଗୋଟେ କେତେ ଛୋଟ ବୁଦ୍ଧି ଅଛି କେତେ ମାନେ ଛୋଟ କାମ ଆ ସେଟା ଆପଣମାନେ ଭାବୁ ତ ହେନ୍ତା ମାନେ ହେ ପରିସ୍ଥିତି ବି ଆମର ସାଙ୍ଗେ ହେଇଛି ତ ଦୁଃଖ ଲାଗ୍ସି ବହୁତଟେ ତ ଇହାଦେ କ ଟାଇମ୍ରେ ମୁଇଁ ଆପଣମାନଙ୍କୁ କହିଦେଉଛେ ମୁଇଁ ଏଇଟା ବଡ଼ବାରି ନା ମାରବାର କି କିଛି ନା କରବାର ଇହାଦେ ଟାଇମ୍ରେ ଦେଖ ମୋର ମାନ କାଣା ଶାଢ଼ୀର ଅଭାବ ଅଛି କହୁନ୍ ମୁଇଁ ଯାହା ବି ଶାଢ଼ୀ ଥିସି ହେଲା ମୋର ପିନ୍ଧିଲାଟା ନା ପିନ୍ଧିଲାଟା ମୋର ନୂଆଟା ପୁରୁଣାଟା ମୁଇଁ ସବୁ ମୋର ମାଆକେ ଦେସି ଆଉ ମୁଇଁ ସବୁବେଳେ ଚାହେଁସି କି ସେ ଟାଇମ୍ ଯେନ୍ ଥିଲା ମୋର ମାର ଇ ଟାଇମ୍ରେ କେବେ ସେ ଜିନିଷଟା ଆଉ ମାନେ ଆଉ ଦେଖବାର୍କେ ନାଇଁ ପଡୁ ତାହାକେ ବୋଲିକରି ତାହାକେ ସବୁ ଶାଢ଼ୀ ପଟା ସବୁ ଘିନିଦେସି ତ ଇହାଦେ ଏନ୍ତା ହଉଛେ ନା ମୋର ମାଆକେ ଯେନ୍ ଶାଢ଼ୀ ପଟା ମାନେ ମୁଇଁ ଦେସି କିନି ହେ ଟାଇମ୍ରେ ଯେନ୍ ଶାଢ଼ୀ ତାହାକେ ପସନ୍ଦ ଆଉଥିଲା ନା ହେ ଶାଢ଼ୀ ମାନେ ମୋର ମା ଏଥର ମଙ୍ଗନା ଦେସି ମାନେ କି ଟେରିକଟ ଶାଢ଼ୀ ମାନେ ସେ ଏଥର ନା ପିନ୍ଧବା କେହି ବି ନା ପିନ୍ଧବାର ମୁଇଁ ବି ନା ପିନ୍ଧବାର ଦେଖୁନ୍ ମୁଇଁ 200, 250, 150 ଏନ୍ତା ମୁଇଁ ନା କହିବାର ଯେ କିନି ମୁଇଁ 1000-1200 ଶାଢ଼ୀ ପିନ୍ଧସି ବାକି ମୁଇଁ 100-150 ବି ପିନ୍ଧମି ବାକି ମୁଇଁ କଟନ୍ଟା ପିନ୍ଧସି କାଁଯେ ବୋଲି ମୋର ଦେହେକି ମତେ ଭଲ ଲାଗ୍ସି ଆଉ ମୋର ବାଗି ମୋର ମା ବି କଟନ୍ଟା ହିଁ ପିନ୍ଧସି ଆଉ ଟେରିକଟଟା ନା ପିନ୍ଧବାର ପହିଲେ ପିନ୍ଧୁଥିଲା ସେ ବି ପହିଲେ ମୁଇଁ ବି ପିନ୍ଧୁଥିଲି ବାକି ଏଥର ନା ପିନ୍ଧବାର ସେ ବି ନା ପିନ୍ଧେ ମୁଇଁ ବି ନା ପିନ୍ଧେ ତ ଏଥର ଯେନ୍ ଯେନ୍ ଶାଢ଼ୀ ସେ ନା ପିନ୍ଧେକିନି ସେଟା ସମକୁ ବାଣ୍ଟି ଦେସି ଆଉ ଯେନ୍ ଲୋକମାନେ ତା ସାଙ୍ଗେ ହେନ୍ତା କରିଥିଲେ ତାହାକୁ ବି ମନକେ ମନ ଶାଢ଼ୀ ଏଥର ସେ ଦେସି ଆଉ ସେମାନେ ପିନ୍ଧସନ୍ ତ ହେଇଟା ବାକି ପିନ୍ଧସନ୍ ଟାଇମ୍ରେ ସେମାନେ ସେ ଜିନିଷ୍କେ ଭାବସନ୍ କି ନିଜେ କି ଜାଣିଛି ତ ହେଟା ମୁଇଁ ଗୋଟେ ଆଶ୍ୱର କଲି ତ ବୋଲେ ଆପଣମାନଙ୍କୁ ଭାବିଲି କହିଦେସି ବୋଲି ତ ହେନ୍ତା ବି ପରିସ୍ଥିତି ଆସିଛି ଆଉ ଆସି ବହୁତ ଲୋକର ମୋର ଏକଲାର କାହାଣୀ ନୁହେଁ ବହୁତ ଲୋକର ଲାଇଫ୍ରେ ଏସବୁ ଜିନିଷ୍ ଘଟୁଥିବା କେତେଟା ଜିନିଷ୍ ପାସରି ହେଇଯାଏସି କେତେଟା ଜିନିଷ୍ ନା ଇ ମନ୍ ଥି ଭେଦି ଯାଏସି ରହିଯାଏସି ସବୁଦିନର ଲାଗି ତ ଇ ଗୋଟେ କଥାଟା ମୋର ମନ୍ ଥି ରହିଯାଇଛେ ଆଉ ମୁଇଁ ସବୁ ଜିନିଷ୍ ସବୁବେଳେ ଭାବ୍ସି ଇ ଜିନିଷ୍କେ କି କେନ୍ତା ହଉଥିଲି ମୁଇଁ ଆଗ ଦେଖ ଶାଢ଼ୀ ପଟା ହେଁ ବାକି ଦେଖ ଏନ୍ତା ହେସି ନା ମାନେ ମହାପୁରୁ ଗୋଟେ ଅଛନ୍ ଯିଏକି ସବୁ ଜିନିଷ୍କେ ଦେଖୁଛନ୍ ଆଉ ସବୁ ମାନେ ନାପ ତୁଳନା ବଲସନ୍ କେ ମହାପ୍ରଭୁଙ୍କ ପାଖେ ସବୁ ହିସାବ କିତାବ ଥିସି ତ ସେ ସେ ହିସାବରେ ସବୁ ଚଲାସନ୍ ତ ହେନ୍ତା କିଛି ତ ବସ୍ ଏଇଟା ଥିଲା ଆଜିର ଭିଡ଼ିଓ ଆଉ ଆପଣମାନଙ୍କର ସାଙ୍ଗେ କେବେ ହେନ୍ତା ହେଇଛି କିନି ମତେ କମେଣ୍ଟ କରିକିରି ବତାବେ ତ ଚାଲୁନି ଭିଡ଼ିଓ କେନ୍ କର୍ମା ଦେଖାଏମା ନେକ୍ସଟ ଭିଡ଼ିଓରେ ଟାଟା।